ମଠ ଆକ୍ଚୁଆଲି ଆଜ୍ଞା 35-36 ବର୍ଷ ହେଲାଣି। ଏ ମଠ ଯେଉଁମାନେ ତିଆରି କରିଥିଲେ ଏହାର କାଗଜପତ୍ର ଥିଲା, ସେ ଲୋକଟି ବର୍ତ୍ତମାନ ମୃତ୍ୟୁ, ତେଣୁକରି କାଗଜ ତାଙ୍କ ପାଖରେ ରହିଗଲା, ଆମକୁ ଦେଇନାହାନ୍ତି ସିଏ। ଇଣ୍ଡାମେଣ୍ଟ ପେପର ତାଙ୍କ ପାଖରେ ଥିଲା, ଦେଇନାହାନ୍ତି। ଏଇଟା ମଠଟେ ହେଇଥିଲା, ମଠର କାମ ତ ବଜେଟ ବର୍ତ୍ତମାନ ବାପି ଆଉ ଗୋଟେ କେଟିଆ ଦିଦି ମାନେ ଗଛ ପତ୍ର ଲଗେଇଥିଲେ, ମନ୍ଦିରରେ ପୂଜା କରୁଥିଲେ। ଏହା ଦେହରେ ବାହାଘର ବର୍ତ୍ତମାନ କିଛି ହୁଏନି, ଖାଲି ଠାକୁର ଲୋକ ଆସନ୍ତି ପୂଜାପୂଜି କରି ଯାଆନ୍ତି। ସଂକ୍ରାନ୍ତି ମେଳା ହୁଏ, ବର୍ଷକୁ ବର୍ଷ ଭୋଜି ଥରେ ଦୁଇଥର ହୁଏ, ଲୋକମାନେ ଖାଆନ୍ତି, ଅନାଥାଶ୍ରମ ଛୁଆଙ୍କୁ ଦିଆ ହୁଏ। ମନ୍ଦିର ଗଛ ପତ୍ର ଯାହା ଲାଗିଛି ବାପି ଆଉ କେଟିଆ ଦୁଇ ଜଣ ଲଗେଇଛନ୍ତି। ସଡନ୍ ବିଡ଼ିଆର ଏକ୍ସପ୍ଲେନେଟରୀ ଡିପାର୍ଟମେଣ୍ଟ ଆସିଲେ, ସାଙ୍ଗେ ସାଙ୍ଗେ କିଛି କୁହା କହିନି, ସଡନ୍ ଭାଙ୍ଗିଲେ, କାଲି ଭାଙ୍ଗିଲେ, କାଲି ଭାଙ୍ଗିଲେ, ଆଜି ପୁଣି ଆସିଥିଲେ ଭାଇମାନେ ସବୁ ଅଛନ୍ତି ଏଠି। କିଛି ନାହିଁ, କଲେକ୍ଟର ଆସିଥିଲେ, ଫାର୍ଷ୍ଟ ଆସିଥିଲେ କଲେକ୍ଟର, ପଛ ପଟ ଭାଙ୍ଗା ହୋଇଥିଲା, କଲେକ୍ଟର ଭାଙ୍ଗିଦେଲେ, ଆମେ ତ ମନା କରିଥିଲୁ, ସାପଡ଼େ ମରିଥିଲେ ମନା କରିଥିଲୁ, ସେ କହିଲେ ନାହିଁ ତମ ଆମେ ବାଉଣ୍ଡ୍ରି କରିଦେବୁ। କଲେକ୍ଟର ମ୍ୟାଡ଼ାମ୍ କହିଲେ ବାଉଣ୍ଡ୍ରି ହେଇଥିଲା, ତ ନେକ୍ସଟ ଟାଇମ୍ ଏମାନେ ଯେଉଁ ଆସି ଭାଙ୍ଗିଲେ କିଛି କହିନାହାନ୍ତି, ସଡନ୍ ଆସି ଭାଙ୍ଗିଦେଲେ, କିଛି କହୁନାହାନ୍ତି, କିଛି କହୁନାହାନ୍ତି। ଆଜ୍ଞା 40 ବର୍ଷ ରହିଲାଣି, 40 ବର୍ଷ ସବୁ ଅଛି କାଗଜପତ୍ର, ସେ ଲୋକଟି ମରି ଜନସାଧାରଣଙ୍କ ଜାଗା ଆଜ୍ଞା, ଆଉ 30-40 ବର୍ଷ ହେଲା ରହିଲାଣି। କେତେ ଲୋକଙ୍କର ମାନେ ଏଇଠି ଭେଣ୍ଡିଂ ଜୋନ୍ ପୁରା ସବୁ ଆସିକି ପାଣି ଏଠୁ ନିଅନ୍ତି, ପାଣି ପିଅନ୍ତି ସମସ୍ତେ, କିଏ ଯିବା ଆସିବା ରାସ୍ତାରେ ଆସିକି ଶୋଅନ୍ତି, ଭକ୍ତମାନେ ଆସିକି ଶୋଅନ୍ତି। ଆଉ ଆଜ୍ଞା ମେନ୍ କଥା ହେଉଛି, ଦେଖନ୍ତୁ ସେପଟେ ଚିଲିକା ଅଛି, ଏପଟେ ଏପଟେ ବିଲ୍ଡିଂ ଅଛି, ଏଇଟା କ'ଣ ଅସୁବିଧା କରୁଥିଲା ଆଜ୍ଞା? 30-40 ବର୍ଷରୁ ଅଛି, ଇଏ ବୁଢ଼ା ଲୋକମାନେ ଆସୁଛନ୍ତି ଆଜ୍ଞା, 30-40 ବର୍ଷ ହେଲାଣି, ସେମାନେ ଆସିକି ଫେରିକି ଯାଉଛନ୍ତି। ବିଡ଼ିଏର ଯେଉଁ ଅଧିକାରୀମାନେ ଆସି ଭାଙ୍ଗୁଛନ୍ତି ସେମାନେ କିଛି ଜଣଉନା ଆଜ୍ଞା, କେହି ନଥିଲେ ସେତିକି ବେଳେ ଆସିକି ଭାଙ୍ଗି ଦେଇଛନ୍ତି, କିଏ କମ୍ପ୍ଲେନ୍ ଦେଇଛନ୍ତି କି କ'ଣ, ସେମିତି କିଛି କହୁନାହାନ୍ତି। ଭଙ୍ଗାଯିବ, ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ ହେଇଛି, କନଷ୍ଟ୍ରକ୍ସନ୍ ତ କିଛି ହେଇନି ଆଜ୍ଞା, ମନ୍ଦିର ଛୋଟ ଛୋଟ ମନ୍ଦିର ହେଇଥିଲା ଆଜ୍ଞା, ଆଉ କିଛି ଆମେ ଚାହୁଁଛୁ ସାର୍ ମନ୍ଦିର ରହୁ, ଯେଉଁଟା 30-40 ବର୍ଷ ହେଲା ଅଛି। ବୁଢ଼ା ଲୋକମାନେ ଆସିକି ଫେରି ଯାଉଛନ୍ତି, ତାଙ୍କୁ ଭାରି ଦୁଃଖ ଲାଗୁଛି, ତାଙ୍କୁ ମାନେ ଯେଉଁ ତାଙ୍କର ଇମୋସନ୍ ଜଡ଼ିକି ଅଛି, ବିଶ୍ୱାସ ଅଛି ଏଇ ଏଇ ଠାକୁର ଉପରେ, ସେମାନଙ୍କର ବିଶ୍ୱାସ ତ ଭାଙ୍ଗିଗଲା ନା ସାର୍। ତ ଆମେ ଚାହୁଁଛୁ କି ଏ ଜିନିଷ ରହୁ ସାର୍ ସବୁଦିନ ପାଇଁ।